ଭାବ ନେତ୍ର ତ୍ରିଉଦ୍ଭାସିତାମ୍ ମାଳା କୁମ୍ଭ ପବାଳ ନିରଜଗରାମ ଚନ୍ଦ୍ରାର୍ଦ୍ଧ ଚୂଡ଼ାଙ୍କରାମ ସର୍ବଜ୍ଞେଶ୍ୱର ଭେରବାଙ୍କ ନିଲୟାମ ପଦ୍ମାବତୀ ଚିନ୍ତୟେ ଓଂ ଧ୍ୟାୟେୟମ୍ ରତ୍ନପୀଠେ ସୁଗଲପଠିତମ୍ ସଳନ୍ତୀମ୍ ଶ୍ୟାମଲାଙ୍ଗୀ ନ୍ୟସ୍ତୈକାଂଘ୍ରିଂ ସରୋଜେ ଶଶୀ ସକଲଧରାମ ପଲ୍ଲକୀଂ ବାଦୟନ୍ତୀ ବହ୍ଲାରବଧ୍ୱମାଳାଂ ନିୟମିତ ବିଳସଜ୍ୱଲିକାଂ ରକ୍ତବସ୍ତ୍ରାମ୍ ମାତଙ୍ଗୀ ସଂଘବାତ୍ରାମ୍ ମଧୁର ମଧୁମଦାମ୍ ଚିତ୍ରକୁଦ୍ଭାସି ଭାଲାମ୍ ଓଂ ଅରୁଣାମ୍ କରୁଣା ତରଙ୍ଗିତାଙ୍ଗୀ ଦୃଷବାସାଙ୍କୁଶବାନଚାପହସ୍ତାମ୍ ଅଣିମାଦି ବିରାବୃତାଙ୍ଗମୟୁଖୀ ସହମିତ୍ରେବ ବିଭାବେ ଭବାନୀ ଓଂ ସୁଲେନ ପାହି ନୋ ଦେବୀ ପାହି ଖଡ୍ଗେନ ଚାମ୍ବିଗେ ଘଣ୍ଟାସନେ ନ ପାହି କପତ୍ୟାନେ ଚାଚ୍ୟାମ ରକ୍ଷ ପ୍ରତୀଚ୍ୟାମ ଚ ଚଣ୍ଡିଗେ ରକ୍ଷ ଦକ୍ଷିଣେ ବ୍ରାହ୍ମଣେନାତ୍ମ ଶୁଲସ୍ୟ ଉତ୍ତରକ୍ଷ୍ୟାମ ତଥେଶ୍ୱରୀ ସମ୍ୟାନି ୟାନ ରୂପାଣି ତ୍ରୈଲୋକ୍ୟେ ବିଚରନ୍ତି ଦେ ୟାନି ଚାକ୍ଷ ଘୋରାଣି ତ୍ରୈରକ୍ଷ୍ୟାସ୍ମାନ ସଦା ଭୁବମ ଖଡ଼ଗ ଶୁଲକଦାଦିନି ୟାନି ଚାଶ୍ରାଣି ତମ୍ବିକେ ପର ପଲ୍ଲବ ସଂମିନି ତୈରସ୍ମାନ ରକ୍ଷ ସର୍ବତଃ ଓଂ ଭ୍ରୁଗୁଡ଼ି କୁଟିଲା ତସ୍ୟା କଳାଙ୍ଗ ଫଳପାଦୁତମ କାଳୀ କରାଳ ବଦନା ବିଲିଶ୍ରାନ୍ତା ଶିବାସିନୀ ବିଚିତ୍ର ଫଳବାଙ୍ଗ ଧରା ନରମାଲା ବିଭୂଷଣା ଦୁଇ ବିଚର୍ମ ପରିଧାନା ଶୁଷ୍କ ମାଂସା ବିଭେଦବା ଅତି ବିସ୍ତାର ବଦନା ଜିଭାଲନ ଭୀଷଣା ବିବକ୍ନା ରକ୍ତ ନୟନା ନାଗା ପୁରୀ ସିମୁଖା ଓଂ ଦଂସା କରାଳ ବଦନେ ତିରୁମାଲା ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମଥନେ ନାରାୟଣୀ ନମସ୍କୃତେ ଶିବମୂର୍ତ୍ତି ସ୍ୱରୂପେଣ ଅପଦେତ୍ୟ ମହାବଲେ ଘୋର ରୂପେ ମହାରାବେ ନାରାୟଣୀ ନମସ୍କୃତେ ହିନସ୍ତି ଦେଶୀ ଜନନାଥ ଜଗତ ସାଖଣ୍ଡା ପାଠ ନୋ ଦେବୀ ପାପେ ଘୋନ ସୁଧାନିବ ଅସୁରାଶ୍ରୁପାପିବ ଶକ୍ତି ତସ୍ତେ କରାଯିବ ସୁଭାଗ କବିଗୋ ଭବତୁ ଚଣ୍ଡିକେ ସ୍ୱାଙ୍ଗଦାବୟମ୍ ରୋଗାନ ଶେଷାନ ପହନ୍ତି ଦୁଷ୍ଟା ଦୁଷ୍ଟା ସୁକାମାନ ସବଲାନ ବିଷ୍ଟାନ୍ ସ୍ୱାମାଶ୍ରିତାନ୍ନାମ୍ ନ ବିପନ୍ନରାନାମ୍ ସ୍ୱାମାଶ୍ରିତା ୟାଶ୍ରିତାଂ ପ୍ରଜାନ୍ତି ରକ୍ଷାଂସି ଯତ୍ରୋ ଗ୍ରବିଶାସ୍ୟ ନାଗା ଚକ୍ରାରୟୋଦସ୍ତୂମାନି ଯତ୍ର ଦବାନର ଯତ୍ର ତଥାପି ମଧ୍ୟେ ତତ୍ରଶ୍ଚାତ୍ମ ପରିବାସି ବିଶ୍ୱଂ ଓଂ ଦୁର୍ଗେ ସ୍ମୃତା ହରସି ବିଧିମଶେଷ ଜନ୍ତୋ ଯେ ସ୍ମୃତା ମତି ମତିବ ଶୁଭାଂ ଦଦାସି ଚାରିତ୍ର ଦୁଃଖ ଭୟହାରିଣୀ କାଶ୍ୱଜନ୍ୟା ସର୍ବୋପକାର କରଣାୟ ସମାତ ଚିତ୍ତା ଓଂ ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧାରୂପେଣ ସମିତା ନମସ୍ତସ୍ୈ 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 ନମ ନମଃ ଯା ଦେବୀ ସର୍ବଭୂତେଷୁ ସମାରୂପେଣ ସମିତା ନମସ୍ତସ୍ୈ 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 ନମ ନମଃ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସମିତା ନମସ୍ତସ୍ୈ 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 ନମ ନମଃ ଓଂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୋଧା ନମସ୍ତୁତେ ଜୟ ତ୍ୱଂଦେବୀ ଚାମୁଣ୍ଡେ ଜୟ ଭୂତାର୍ତ୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରୀ ନମସ୍ତୁତେ ଅଭକ୍ତି ଭକ୍ତିଦେ ଚଣ୍ଡୀ ମୁକ୍ତବୋଧ ସ୍ୱରୂପିଣୀ ଅଜ୍ଞାନମ୍ ଜ୍ଞାନ ଭବନେ ନାରାୟଣୀ ନମସ୍ତୁତେ ବୋଲୋ କାଳୀ ମାତା କି